ଗୋଟେ ସ୍କୁଲ ଉପରେ ହେଲା ମିସାଇଲ ଆକ୍ରମଣ। ଆଜି ଆମେ ସେହି ଦୁଃଖଦ ଘଟଣା ପଛରେ ଥିବା ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବୁଝିବାକୁ ଚେଷ୍ଟା କରିବା, ଯାହାକି ଏତେ ବଡ଼ ଧ୍ୱଂସର କାରଣ ପାଲଟିଥିଲା। ଫେବୃଆରୀ 28, ସକାଳ ପ୍ରାୟ 10ଟା। ଇରାନର ଗୋଟେ ସ୍କୁଲରେ ସବୁଦିନ ପରି ପାଠପଢ଼ା ଚାଲିଥାଏ। ଠିକ୍ 15 ମିନିଟ୍ ପରେ ହଠାତ୍ ସ୍କୁଲ ଖାଲି କରିବାକୁ ନିର୍ଦ୍ଦେଶ ଆସିଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। 10ଟା 23ରେ ପ୍ରଥମ ମିସାଇଲ୍ ଆସି ସିଧା ଛାତ ଉପରେ ବାଜିଲା। ଆଉ ଠିକ୍ 2 ମିନିଟ୍ ପରେ ଦ୍ୱିତୀୟ ମିସାଇଲ୍ ଆସି ପୂରା ଛାତଟାକୁ ଭୁଷୁଡ଼େଇ ଦେଲା। କିଛି କ୍ଷଣ ପରେ ତୃତୀୟ ମିସାଇଲ୍ ସେହି ଧ୍ୱଂସାବଶେଷ ଉପରେ ପଡ଼ି ସବୁକିଛିକୁ ମାଟିରେ ମିଶେଇ ଦେଲା। ଏହି କିଛି ମିନିଟ୍ର ଆକ୍ରମଣରେ ସ୍କୁଲଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା ଆଉ ଜୀବନ ଚାଲିଗଲା ପ୍ରାୟ 170ରୁ 180 ଜଣଙ୍କର। ଆଉ ସବୁଠୁ ହୃଦୟ ବିଦାରକ କଥା କ'ଣ ଜାଣନ୍ତି? ଏମାନଙ୍କ ଭିତରେ ଥିଲେ 110ରୁ ଅଧିକ ଛୋଟ ଛୋଟ ଝିଅ, ଯେଉଁମାନଙ୍କର ବୟସ ମାତ୍ର 7ରୁ 12 ବର୍ଷ ଥିଲା। ତାଙ୍କ ସହ ଥିଲେ 26 ଜଣ ଶିକ୍ଷକ ଏବଂ କିଛି ଅଭିଭାବକ। ତେବେ ଏତେ ବଡ଼ ମାନବୀୟ କ୍ଷତି ପଛରେ କେଉଁ ଟେକ୍ନୋଲୋଜି ଥିଲା, ଆସନ୍ତୁ ସେ ବିଷୟରେ ଜାଣିବା। ହଁ, ଏହି ଭୟଙ୍କର ଧ୍ୱଂସର କାରଣ ଥିଲା ଟମାହକ୍ କ୍ରୁଜ୍ ମିସାଇଲ୍। ତେବେ ଚାଲନ୍ତୁ ଦେଖିବା, ଏହି ଅସ୍ତ୍ରଟି ପ୍ରକୃତରେ କେମିତି କାମ କରେ। ଏହାର ଉତ୍କ୍ଷେପଣ ପ୍ରକ୍ରିୟା ମୋଟାମୋଟି ଚାରୋଟି ପର୍ଯ୍ୟାୟରେ ହୁଏ। ସବା ପ୍ରଥମେ ଟାର୍ଗେଟ୍ର ସଠିକ୍ ଠିକଣା ବା କୋଅର୍ଡିନେଟ୍ସକୁ ମିସାଇଲ୍ର କମ୍ପ୍ୟୁଟରରେ ଫିଡ୍ କରାଯାଏ। ତାପରେ ଯୁଦ୍ଧ ଜାହାଜରୁ ଗ୍ୟାସ୍ ପ୍ରେସର ସାହାଯ୍ୟରେ ଏହାକୁ ଜୋରରେ ବାହାରକୁ ଫିଙ୍ଗାଯାଏ। ବାହାରକୁ ଆସିବା ମାତ୍ରେ ଏହାର ରକେଟ୍ ବୁଷ୍ଟର ଚାଲୁ ହୋଇଯାଏ ଏବଂ ଏହାକୁ ଆକାଶ ଆଡ଼କୁ ନେଇଯାଏ। ଆଉ ଶେଷରେ ବୁଷ୍ଟର ଅଲଗା ହୋଇଯାଏ, ମିସାଇଲ୍ର ଡେଣା ଖୋଲିଯାଏ ଆଉ ମୁଖ୍ୟ ଇଞ୍ଜିନ୍ ତା ପରର ଲମ୍ବା ଯାତ୍ରା ପାଇଁ ଦାୟିତ୍ୱ ନିଏ। ତେବେ ଟମାହକ୍ ହେଉଛି ଗୋଟେ ଲମ୍ବା ଦୂରତା ଅତିକ୍ରମ କରୁଥିବା କ୍ରୁଜ୍ ମିସାଇଲ୍। ଏହାର ଗତି ଶବ୍ଦର ଗତିଠାରୁ କମ୍। ଏହା ନିଜ ସହିତ 450 କିଲୋଗ୍ରାମର ବିସ୍ଫୋରକ ନେଇପାରେ, ଘଣ୍ଟାକୁ ପାଖାପାଖି 900 କିଲୋମିଟର ବେଗରେ ଯାଇପାରେ ଆଉ 1600 କିଲୋମିଟର ଦୂରରେ ଥିବା ଲକ୍ଷ୍ୟକୁ ବି ଭେଦ କରିପାରେ। ଏହି ମିସାଇଲ୍ରେ ଦୁଇ ପ୍ରକାରର ଇଞ୍ଜିନ୍ ଥାଏ। ପ୍ରଥମଟି ହେଲା ସଲିଡ୍ ରକେଟ୍ ବୁଷ୍ଟର, ଯାହାକି ଆରମ୍ଭର 10ରୁ 15 ସେକେଣ୍ଡ ପାଇଁ ଏହାକୁ ଜବରଦସ୍ତ ଶକ୍ତି ଦେଇ ଘଣ୍ଟାକୁ 800 କିଲୋମିଟର ବେଗରେ ପହଞ୍ଚାଏ। ତାପରେ ଦ୍ୱିତୀୟ ଇଞ୍ଜିନ୍, ଯାହାକୁ ଟର୍ବୋ ଫ୍ୟାନ୍ ଇଞ୍ଜିନ୍ କୁହାଯାଏ, ତାହା ଆରମ୍ଭ ହୁଏ। ଏହା ଠିକ୍ ଯାତ୍ରୀବାହୀ ବିମାନର ଇଞ୍ଜିନ୍ ଭଳି କାମ କରେ ଆଉ ମିସାଇଲ୍କୁ ଲମ୍ବା ଦୂରତା ଯାଏଁ ନେଇଯାଏ। ହେଲେ ଏବେ ଆସନ୍ତୁ, ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ୍ ବିଷୟରେ କଥା ହେବା। ଏହି ମିସାଇଲ୍ କେବଳ ଶକ୍ତିଶାଳୀ ନୁହେଁ, ବରଂ ବହୁତ ବୁଦ୍ଧିମାନ ମଧ୍ୟ। ତେବେ ଏହା କେମିତି ଶତ୍ରୁପକ୍ଷର ରାଡାରରୁ ନିଜକୁ ଲୁଚେଇ ରଖେ ଆଉ ଏତେ ସଠିକ୍ ଭାବରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ? ତେବେ ମୂଳ ପ୍ରଶ୍ନ ହେଉଛି, ଏତେ ବଡ଼ ଗୋଟେ ମିସାଇଲ୍ କେମିତି କାହାରି ନଜରେ ନ ଆସି ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ଯାଇପାରେ? ଏହାର ମୁଖ୍ୟ କାରଣ ହେଉଛି ଏହାର ଉଡ଼ିବାର ଶୈଳୀ। ଟମାହକ୍ ମିସାଇଲ୍ ଭୂମିକୁ ପ୍ରାୟ ଲାଗିକି ଉଡ଼େ, ମାତ୍ର 40ରୁ 50 ମିଟର ଉଚ୍ଚତାରେ। ଏହା ଏତେ ତଳେ ଉଡ଼େ ଯେ ଅଧିକାଂଶ ରାଡାର ସିଷ୍ଟମ ଏହାକୁ ଧରି ହିଁ ପାରନ୍ତି ନାହିଁ। ଆଉ ଇରାନ ଭଳି ପାହାଡ଼ିଆ ଅଞ୍ଚଳରେ ଏହି କୌଶଳ ବେଶ୍ କାମ ଦିଏ। ଏବେ ପ୍ରଶ୍ନ ଉଠୁଛି, ଏତେ କମ୍ ଉଚ୍ଚତାରେ ଏହା ରାସ୍ତା କେମିତି ବାରିପାରେ? ଏଥିପାଇଁ ଏହା ପାଖରେ ଦୁଇଟି ସିଷ୍ଟମ ଅଛି, ଯାହାକୁ ଆମେ ତାର ଆଖି ଓ ମସ୍ତିଷ୍କ କହିପାରିବା। ପ୍ରଥମଟି ହେଉଛି ଟିଆର୍ସିଓଏମ୍, ଯାହା ତା ଭିତରେ ଥିବା 3D ମାନଚିତ୍ର ସହ ତଳର ଭୂମିକୁ ମିଳାଇ ରାସ୍ତା ଠିକ୍ କରେ। ଆଉ ଦ୍ୱିତୀୟଟି ହେଉଛି ଇନଫ୍ରାରେଡ୍ ସିକର, ଯାହା ଟାର୍ଗେଟ୍ର ତାପମାତ୍ରାକୁ ବ୍ୟବହାର କରି ତାର ଏକ ଚିତ୍ର ତିଆରି କରେ। ଏହାଦ୍ୱାରା ଖରାପ ପାଗରେ ମଧ୍ୟ ଏହା ନିଜ ଲକ୍ଷ୍ୟକୁ ସଠିକ୍ ଭାବେ ଚିହ୍ନଟ କରିପାରେ। ଠିକ୍ ଅଛି, ଟେକ୍ନୋଲୋଜି ବିଷୟରେ ତ ଆମେ ଜାଣିଲେ। ଏବେ ପୁଣି ଥରେ ସେହି ଦିନର ଘଟଣାକୁ ଫେରିବା। ଆକ୍ରମଣ ପରେ ଯେଉଁ ସରକାରୀ ସ୍ପଷ୍ଟୀକରଣ ଦିଆଗଲା, ଚାଲନ୍ତୁ ତାକୁ ଟିକେ ବିଶ୍ଳେଷଣ କରିବା। ଆମେରିକାର ସରକାରୀ ବୟାନ ଅନୁସାରେ ଏହି ଆକ୍ରମଣ ଏକ ଭୁଲ ଥିଲା। ସେମାନେ କହିଲେ ଯେ ସେମାନଙ୍କ ପାଖରେ ପୁରୁଣା ଡାଟା ଥିଲା, ଯେଉଁଥିରେ ଭୁଲରେ ସ୍କୁଲକୁ ପାଖରେ ଥିବା ଏକ ସାମରିକ ଘାଟିର ଅଂଶ ବୋଲି ଦେଖାଯାଇଥିଲା ଆଉ ସେଇଥିପାଇଁ ଭୁଲରେ ଏହି ଆକ୍ରମଣ ହୋଇଗଲା। କିନ୍ତୁ ଏଇଠି ହିଁ କାହାଣୀରେ ଗୋଟେ ବଡ଼ ପ୍ରଶ୍ନ ଉଠେ। ଗୋଟେ ପଟେ ଏତେ ଅତ୍ୟାଧୁନିକ ଟେକ୍ନୋଲୋଜି ଆଉ ଅନ୍ୟପଟେ ପୁରୁଣା ଡାଟା ଯୋଗୁଁ ଭୁଲ ହେବାର ସଫାଇ, ଏହି ଦୁଇଟି କଥା କ'ଣ ଏକା ସାଙ୍ଗରେ ସମ୍ଭବ? ଏହି ମିସାଇଲ୍ର କ୍ଷମତାକୁ ଦେଖିଲେ ଏହି ଯୁକ୍ତି ଟିକେ ଦୁର୍ବଳ ଲାଗେ, କାରଣ ଏହା ଉଡ଼ିବା ସମୟରେ କମାଣ୍ଡ ସେଣ୍ଟର ସହ ଲାଇଭ୍ ଯୋଗାଯୋଗ କରିପାରେ, ଟାର୍ଗେଟ୍ର ଲାଇଭ୍ ଫଟୋ ପଠାଇପାରେ, ଏପରିକି ଆକ୍ରମଣ କରିବା ପୂର୍ବରୁ ଟାର୍ଗେଟ୍ ଉପରେ ଚକ୍କର କାଟି ଅପରେଟରଙ୍କୁ ସବୁକିଛି ଯାଞ୍ଚ କରିବାକୁ ସମୟ ମଧ୍ୟ ଦେଇପାରେ। ଏତେ ସବୁ ସୁବିଧା ଥାଉ ଥାଉ ପୁରୁଣା ଡାଟା କଥାଟା କେତେଦୂର ଠିକ୍? ଏହା ଛଡ଼ା ରିପୋର୍ଟରୁ ଜଣାପଡ଼େ ଯେ ଏହି ଆକ୍ରମଣ ବେଶ୍ ସୁଚିନ୍ତିତ ଥିଲା। ମିସାଇଲ୍ର ଫ୍ୟୁଜ୍କୁ ଏମିତି ଭାବେ ପ୍ରୋଗ୍ରାମ କରାଯାଇଥିଲା ଯେ ତାହା ଛାତ ଭେଦ କରି ବିଲ୍ଡିଂ ଭିତରକୁ ଯାଇବା ପରେ ଯାଇ ବିସ୍ଫୋରଣ ହେବ। ଏହାର ସିଧାସଳଖ ଉଦ୍ଦେଶ୍ୟ ଥିଲା ବିଲ୍ଡିଂ ଭିତରେ ଯେତେ ସମ୍ଭବ ସେତେ ଅଧିକ କ୍ଷତି ପହଞ୍ଚାଇବା। ତେବେ ଶେଷରେ ପ୍ରଶ୍ନ ସେଇଠି ହିଁ ଅଟକି ଯାଉଛି। ଯେତେବେଳେ ଗୋଟେ ସ୍ମାର୍ଟ ଅସ୍ତ୍ର ଗୋଟେ ସ୍କୁଲ ଉପରେ ପଡ଼େ, ସେତେବେଳେ ଦାୟୀ କିଏ? ଟେକ୍ନୋଲୋଜିର ବିଫଳତା, ମଣିଷର ଭୁଲ ନା ଉତ୍ତରଦାୟିତ୍ୱର ଅଭାବ? ଏହା ଏକ ଏପରି ପ୍ରଶ୍ନ ଯାହା ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରେ।